ଆଉ ଦେଖନ୍ତୁ ଆଜି ପାର୍ବଣ ଦଶହରା ପୂଜାରେ ଗୋଟିଏ ପୂଜା ମଣ୍ଡପ ବୁଲିବାକୁ ଯାଉଛି। ତ ତେଣୁକରି ଦେଖିନେବା ତାର କିଛି ପୂଜାର ଡେକୋରେସନ୍ର କିଛି ଝଲକ ବହୁତ ବଢ଼ିଆ ହେଇଛି। ଲାଇଟ୍ରେ ମାଙ୍କର ପୀଠ ଆଡ଼କୁ ଅଗ୍ରସର ହେଇଯାଉଛି ଏବଂ ବହୁତ ସୁନ୍ଦର ଲାଇଟ୍ରେ ସଜାଯାଇଛି। ବହୁତ ଆକର୍ଷଣୀୟ ଦିଶୁଛି। ଆଉ ଆଜି ନବଦିନାତ୍ମକ ଆରମ୍ଭର ଦ୍ୱିତୀୟ ଦିନ, ତେଣୁ ବହୁତ ଭଲ ହେଇଛି, ମନୋରମ ଦୃଶ୍ୟ ହେଇଛି। ତେଣୁ ଦେଖି ନେବା ଆଗକୁ ମାଙ୍କର ପୀଠ କେମିତି ଚାଲିଛି ଆଜିର ଦୃଶ୍ୟ। ବହୁତ ଲୋକ ଭିଡ଼ ହେଉଛନ୍ତି, ଆଉ ଯିବା ଆସିବା ବି କରୁଛନ୍ତି ମାଙ୍କର ପୀଠ ଦେଖିବା ପାଇଁ। ସୁନ୍ଦର ସୁନ୍ଦର ଆଲୋକର ଡିଜାଇନ୍ ସଜାଯାଇଛି। ସୁନ୍ଦର ପରିବେଶ ହେଇଛି, ଆଲୋକରେ ସଜାଯାଇଛି ଏବଂ ବହୁତ ମନୋହର ହେଇପାରିଛି। ଏଠି ପରିମାରେ ଏଇଟା ହେଉଛି ପ୍ରଥମ ମେଢ଼, ଆଉ ଦ୍ୱିତୀୟ ମେଢ଼ ତୃତୀୟ ମେଢ଼ ଅଛି। ତାର ବର୍ତ୍ତମାନ ସୁଦ୍ଧା ପୂଜାର ପରିସମାପ୍ତି ହେଇନି, ତେଣୁକରି ଖୋଲା ଯାଇନାହିଁ। ଆଉ ଆପଣମାନେ ଦେଖିପାରୁଛନ୍ତି ଘାଟପଦା ପାଖରେ ଯେଉଁ ପୂଜା ମଣ୍ଡପଟା ଅଛି ତାର କିଛି ଝଲକ। ବିଭିନ୍ନ ପ୍ରକାର ଖେଳଣା ହେଉଛି, ପିଲାମାନେ ଖେଳିବା ପାଇଁ ବହୁତ ମନ ଲଗାଇଛି ଏ ପରିବେଶ। ଯେଉଁମାନେ ନବରାତ୍ରି କରୁଛନ୍ତି ସମସ୍ତେ ନିଜ ନିଜ ଆସନରେ ହୁଅନ୍ତୁ। ବର୍ତ୍ତମାନ ଆଜି ତୃତୀୟ ଦିବସରେ ଭଗବତୀ କୃଷ୍ଣାଙ୍କର ଘାଟପଦାରେ ବିଭିନ୍ନ ପ୍ରକାର ପରିବା ବିକା ହେଉଛି। ପରିବା ବିକାଳି ମାନେ ଯେ ପର୍ଯ୍ୟନ୍ତ ଚନ୍ଦ୍ରଘଣ୍ଟାଙ୍କର ଆହୁତି ଦିଆଯିବ। ଚନ୍ଦ୍ରଘଣ୍ଟାଙ୍କର ଆହୁତି ଦିଆଯିବ 108 ଆହୁତି। ସମସ୍ତେ ନବରାତ୍ରି ଭକ୍ତମାନେ ଯେଉଁ ନବରାତ୍ରି କରୁଛନ୍ତି ସମସ୍ତେ ନିଜର ଆଉ ଏପର୍ଯ୍ୟନ୍ତ ତାର ଆଲୋକରେ ସାଜସଜ୍ଜା ପହଞ୍ଚି ଯାଇଛି। ବର୍ତ୍ତମାନ ତାର ମୂର୍ତ୍ତି ଅଛି।
ଜଗନ୍ନାଥ ଦର୍ଶନ କରିଥିଲେ ସେଆଡ଼କୁ ଆମେ ଦର୍ଶନ ଦେଖିବା କେମିତି କ'ଣ ଅଛି ଆଜି। ओम पिंडज प्रवरारूढ़ा चंद्रकोपास्तुतिर्जिता प्रसादं करुते मह्यं चंद्रघट्टेति विस्तृता स्वाहा। ओम पिंडज प्रवरारूढ़ा चंद्रकोपास्तुतिर्जिता प्रसादं करुते मह्यं चंद्रघट्टेति विस्तृता स्वाहा। ओम पिंडज प्रवरारूढ़ा चंद्रकोपास्तुतिर्जिता प्रसादं करुते मह्यं चंद्रघट्टेति विस्तृता स्वाहा। ओम पिंडज प्रवरारूढ़ा चंद्रकोपास्तुतिर्जिता प्रसादं करुते मह्यं चंद्रघट्टेति विस्तृता स्वाहा। ओम पिंडज प्रवरारूढ़ा चंद्रकोपास्तुतिर्जिता चंद्रघट्टेति विस्तृता स्वाहा। ओम पिंडज प्रवरारूढ़ा चंद्रकोपास्तुतिर्जिता प्रसादं करुते मह्यं चंद्रघट्टेति विस्तृता स्वाहा। ओम पिंडज प्रवरारूढ़ा चंद्रकोपास्तुतिर्जिता प्रवरारूढ़ा चंद्रकोपास्तुतिर्जिता प्रसादं करुते मह्यं चंद्रघट्टेति विस्तृता स्वाहा। ओम पिंडज प्रवरारूढ़ा चंद्रकोपास्तुतिर्जिता प्रसादं करुते मह्यं चंद्रघट्टेति विस्तृता स्वाहा। ओम पिंडज प्रवरारूढ़ा चंद्रकोपास्तुतिर्जिता प्रसादं करुते मह्यं चंद्रघट्टेति विस्तृता स्वाहा। ओम पिंडज प्रवरारूढ़ा चंद्रकोपास्तुतिर्जिता प्रसादं करुते ବହୁତ मह्यं ସୁନ୍ଦର ହେଇଛି ମେଢ଼। चंद्रघट्टेति विस्तृता ପିଲାମାନେ स्वाहा। କରୁଛନ୍ତି ଫଟୋ କରୁଛନ୍ତି। ओम पिंडज प्रवरारूढ़ा चंद्रकोपास्तुतिर्जिता प्रसादं करुते पिंडज प्रवरारूढ़ा चंद्रकोपास्तुतिर्जिता प्रसादं करुते मह्यं प्रसादं करुते मह्यं चंद्रघट्टेति विस्तृता स्वाहा। ओम पिंडज प्रवरारूढ़ा चंद्रकोपास्तुतिर्जिता प्रसादं करुते मह्यं चंद्रघट्टेति विस्तृता स्वाहा। ओम पिंडज प्रवरारूढ़ा चंद्रकोपास्तुतिर्जिता प्रसादं करुते मह्यं ଏପଟେ ମେଢ଼ଟା ବହୁତ ବଢ଼ିଆ ହେଇଛି କିନ୍ତୁ ପୂଜା ମଣ୍ଡପଟା ଖୋଲା ହେଇନି ତ ସେଥିପାଇଁ ଆମେ ଆଉ ସେପଟେ ଆଉ ଯାଇପାରୁନୁ। ଅନ୍ୟପଟେ ଆମେ ଦେଖିବା। ଆଉ ଆଲୋକମାଳାରେ ଖୋଦା ହେଇଛି ବରିଗୁମାଟା ବହୁତ ବଢ଼ିଆ ଦିଶୁଛି ଦେଖାଯାଉ। ତ ଚାଲନ୍ତୁ ବର୍ତ୍ତମାନ ବରିଗୁମାର ଯେଉଁ
ବ୍ଲକ୍ ପାଖରେ ଯେଉଁ ମଣ୍ଡପଟା ଅଛି ସେଇ ମଣ୍ଡପ ଆଡ଼େ ଆମେ ବୁଲିଯିବା ସଜା ହେଇଛି ଦେଖନ୍ତୁ।